ଆଜି ଆମେ ଆଲୋଚନା କରିବା ଚନ୍ଦ୍ରଗ୍ରହଣ ପରେ ସିଂହ ରାଶିରେ କଣ ରହିବ, ତାର ଫାଇନାନ୍ସ କଣ ରହିବ, କ୍ୟାରିୟର କଣ ରହିବ, ତାର ସ୍ୱାସ୍ଥ୍ୟ କଣ ରହିବ, ତାରି ବିଷୟରେ ଆଜି ଆଲୋଚନା କରିବା। ଚନ୍ଦ୍ରଗ୍ରହଣ ଏଥର ଯୋଉ ଯାଇଛି ତାରି ପରେ ରାଶି ମାନଙ୍କ ଉପରେ କଣ ପ୍ରଭାବ ପଡୁଛି, ପ୍ଲାନେଟ ଗ୍ରହ ମାନଙ୍କର ତାରି ଉପରେ ଆଲୋଚନା କରିବା। ଆଜି ମୁଖ୍ୟତଃ ଆଲୋଚନା କରିବା ସିଂହ ରାଶି। ଦେଖନ୍ତୁ, ଚନ୍ଦ୍ରଗ୍ରହଣ ପରେ ସିଂହ ରାଶିର ପାଇଁ କଣ ରହିବ? ତିନୋଟି ବଡ ଘଟଣା ନିଶ୍ଚୟ ଘଟିବ। ସମ୍ମାନ, କାମରେ ପ୍ରଶଂସା, ପଦୋନ୍ନତି। ଦେଖନ୍ତୁ, ସିଂହ ରାଶିର ଆଜି ବିସ୍ତୃତ ରାଶିଫଳ ଡିଟେଲ୍ସ ରାଶିଫଳ ଆମେ ଜାଣିବା। ଚନ୍ଦ୍ରଗ୍ରହଣ ପରେ କେମିତି ତାଙ୍କ ଲାଇଫରେ ବହୁତ ସିଂହ ରାଶିର ବହୁତ ପରିବର୍ତ୍ତନ। ଦେଖନ୍ତୁ, ରାଶିଫଳ ଯୋଉ ଆମେ ଦେଖୁଛେ, ଡେଟ୍ ଅଫ ବାର୍ଥ ର ଅଲଗା, କାହାର ଧର 20 ବର୍ଷ ଚାଲିଛି, କାହାକୁ 30 ବର୍ଷ ଚାଲିଛି, କାହାକୁ 25 ବର୍ଷ ଚାଲିଛି, କାହାକୁ 15 ବର୍ଷ ଚାଲିଛି। ତାର ଭୋଗାଭୋଗ କଣ ଅଛି, ତାର ମହାଦଶା କଣ ଅନ୍ତର୍ଦଶା, ସେଟା ତ ଡେଟ୍ ଅଫ ବାର୍ଥ ରୁ ତାର ବୟସ ଅନୁସାରେ ଜାଣିପାରିବେ। କିନ୍ତୁ ଗୋଟେ ସ୍ୱାଭାବିକ ଗୋଟେ ନର୍ମାଲି ସିଂହ ରାଶି ଉପରେ ପ୍ରଭାବ କଣ ସାଧାରଣତଃ ଜାଣୁଛି, କିନ୍ତୁ ସମସ୍ତଙ୍କ ସିଂହ ରାଶି ପାଇଁ ୱାର୍କିଂ କରିପାରିବେନି। କାରଣ କଣ? ଏଇନା ଆମ ବୟସ ଡିଫରେନ୍ସ କରିବ। କେତେବେଳେ କାହାର ରାହୁ ମହାଦଶା ଚାଲିଥିବ, କେତେବେଳେ କାହାର ଶନି ମହାଦଶା ଚାଲିଛି, କେତେବେଳେ ଯୋଗ ବି କୋଉ ଯୋଗ ତାର ଅଛି, ବୁଧାଦିତ୍ୟ ଯୋଗ ଅଛି କି ରାଜ ଯୋଗ ଅଛି, ଏ ବିଭିନ୍ନ ପ୍ରକାର ଯୋଗ ବି ଅଛି। କଣ ସବୁ ତା ଲାଇଫ ରେ ଘଟିଛି। କିନ୍ତୁ ଆମେ ଏଇଟା ହଉଛି ସିମ୍ପଲ ସର୍ବସାଧାରଣ ପାଇଁ ରାଶିଫଳ। ସିଂହ ରାଶିରେ ସୂର୍ଯ୍ୟ ହଉଛନ୍ତି ତାଙ୍କ ସ୍ୱାମୀ ଥିବାରୁ ତାଙ୍କୁ ଲିଡରସିପ କ୍ୱାଲିଟି ସ୍ୱାଭାବିକ ଭାବରେ ଶକ୍ତିଶାଳୀ ହେଇଥିବ। 2025 ସାମାଜିକ କାର୍ଯ୍ୟସ୍ଥଳ ଓ ପାରିବାରିକ ସ୍ତରରେ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ନିଷ୍ପତ୍ତି ଲୋକମାନଙ୍କୁ ଗୁରୁତ୍ୱ ସହିତ ଗ୍ରହଣ କରିବେ। ସିଂହ ରାଶିଙ୍କର ଆପଣ କାମରେ ପ୍ରଶଂସା ଆସିବ। ସିନିୟର ମାନଙ୍କ ଠାରୁ ଆପଣ ଇମ୍ପ୍ରେସନ କରିବାରେ ଚାନ୍ସ ପାଇବେ। ନ୍ୟୁ ପ୍ରୋଜେକ୍ଟ କିମ୍ବା ଡିଫିକଲ୍ଟ ଟାସ୍କ ଆପଣଙ୍କୁ ଦିଆଗଲେ ବି ଯାହା ଆପଣଙ୍କୁ ସକ୍ସେସଫୁଲ କମ୍ପ୍ଲିଟ କରି ପ୍ରଶଂସାର ପାତ୍ର ଆପଣ ହେବେ। ପବ୍ଲିକ ଡିଲିଂ, ଆଡମିନିଷ୍ଟ୍ରେଟିଭ ମ୍ୟାନେଜମେଣ୍ଟ, କ୍ରିଏଟିଭ ଫିଲ୍ଡ, ମିଡିଆ, ଆକ୍ଟିଂ, ପଲିଟିକ୍ସ ପାଇଁ ଆପଣଙ୍କର କ୍ୟାରିୟରରେ ଗୋଲ୍ଡେନ ପିରିୟଡ ଏଇଟା ଆପଣଙ୍କୁ ଷ୍ଟାର୍ଟ ହଉଛି ଆଫ୍ଟର ଚନ୍ଦ୍ରଗ୍ରହଣ ପରେ। ନାଇଁ ସେପ୍ଟେମ୍ବର, ଏଇ ସେପ୍ଟେମ୍ବର 15 ପରେ, ଆଜି ତ ସେପ୍ଟେମ୍ବର 15, ତାରି ପରେ ଆରମ୍ଭ ହଉଛି ପଦୋନ୍ନତି ସମ୍ଭାବନା। 2025 ର ମଧ୍ୟ ଭାଗରୁ ଜୁନ ଗଲେ ସେପ୍ଟେମ୍ବର କ୍ୟାରିୟରରେ ଗ୍ରୋଥ ଚାନ୍ସ ବହୁତ, ଆପଣଙ୍କ ଏଇ ମାସରେ ବହୁତ ଗ୍ରୋଥ ଚାନ୍ସ ରହୁଛି, ହାଇ ରହୁଛି ଆପଣଙ୍କର। ଉଁ, ଚାକିରି କିମ୍ବା ଯେ ସେକ୍ଟରରେ କାମ କରୁଛନ୍ତି ଆପଣ ବହୁତ ଆଗକୁ ଯିବାର ଚାନ୍ସ ରହୁଛି। ଜବ୍ ଯଦି ଚେଞ୍ଜ କଲେ ହାୟର ପୋଷ୍ଟ ସାଲାରୀ ହାଇକ ର ସମ୍ଭାବନା। ଯଦି ଯୋଉମାନେ ଆଇଟି ସେକ୍ଟର ହଉ, ଯୋଉମାନେ ଷ୍ଟକ୍ ମାର୍କେଟ ଡିଫରେଣ୍ଟ ଟାଇପ ଅଫ ଟେକ୍ନୋଲୋଜି ଇନଫ୍ଲୁଏନ୍ସର ହଉ, ଏମାନେ ଯୋଉଠି ଜବ୍ କରୁଛନ୍ତି, ଯୋଉମାନେ ବିଜନେସ କରୁଛନ୍ତି, ଯଦି ଚେଞ୍ଜ କରୁଛନ୍ତି ଆପଣ ସାଲାରୀ ହାଇକ୍ ହବାର ଚାନ୍ସ ରହୁଛି, ବଢିବାର ଅଛି, ହାୟର ପୋଷ୍ଟକୁ ଆପଣ ପ୍ରମୋସନ ହବାର ଚାନ୍ସ ଅଛି। ଗଭର୍ଣମେଣ୍ଟ ସେକ୍ଟର ଲିଡରସିପ ରୋଲ କିମ୍ବା ଫରେନ୍ ଅପରଚୁନିଟି ରେ ସକ୍ସେସର ଚାନ୍ସ ବହୁତ ହାଇ ଅଛି ଆପଣଙ୍କ ଲାଇଫରେ ଏ ବର୍ଷ। ସେଲ୍ଫ ଏମ୍ପ୍ଲଏଡ ବିଜନେସ କରୁଥିଲେ ନୂଆ କଣ୍ଟାକ୍ଟ କିମ୍ବା ବିଗ୍ କ୍ଲାଏଣ୍ଟ ଡିଲ୍ ମିଳିପାରେ। ଯୋଉମାନେ ସେଲ୍ଫ ଏମ୍ପ୍ଲଏଡ ବା ବିଜନେସ କରୁଛନ୍ତି ସେମାନଙ୍କୁ ନୂଆ କଣ୍ଟ୍ରାକ୍ଟ, ନୂଆ ଚାନ୍ସ ମିଳିବ ଏବଂ ବିଗ୍ ଡିଲ୍, ଗୋଟେ ବଡ ବଡ କାମର ଚାନ୍ସ ବି ମିଳିବ। ଗୋଟେ କଣ୍ଟ୍ରାକ୍ଟ ହେଇପାରେ, ଏଗ୍ରିମେଣ୍ଟ ହେଇପାରେ ବଡ କାମ ପାଇଁ। ଏହା ଆପଣଙ୍କ ପାଇଁ ଲକି ପିରିୟଡ ହବ। ଓକେ, ଆପଣଙ୍କୁ ନିହାତି ଯେ ସାବଧାନତା ବା କିଛି ସାବଧାନ ଆପଣଙ୍କୁ ରହିବାକୁ ପଡିବ। ଓଭର କନଫିଡେନ୍ସ କେବେ ହୁଅନ୍ତୁନି। କ୍ରିଟିସାଇଜ ମିଳିପାରେ, ଆପଣଙ୍କୁ ହଇରାଣ ହେଇପାରନ୍ତି। ଓଭର କନଫିଡେନ୍ସ ହବାର ଆପଣଙ୍କୁ ବହୁତ ହଇରାଣ ହବାର ଚାନ୍ସ ରହିବ। କାର୍ଯ୍ୟସ୍ଥଳୀ ଇଗୋ କ୍ଲାସ କରିବାକୁ ଦୂରନ୍ତୁ। ଇଗୋ କରନ୍ତୁନି, ଦୂରେଇ ଯାଆନ୍ତୁ। ଆପଣ କୌଣସି ଡିଷ୍ଟରବାନ୍ସ ରେ ନ ପଡି ଆପଣଙ୍କ ଲାଇଫରୁ ଦୂରେଇ ଯାଆନ୍ତୁ। କାହା ସହିତ ଯୁକ୍ତିତର କରନ୍ତୁନି, ଇଗୋ ରାଗନ୍ତୁ ନାହିଁ। ଆଉ ଆପଣଙ୍କର ସ୍ୱାସ୍ଥ୍ୟ କଥା କହିବା, ହାର୍ଟ ଆଉ ଟ୍ରେସ୍ ଉପରେ ଆପଣ ଧ୍ୟାନ ରଖିବା ଦରକାର। ଆପଣ ହାର୍ଟ ଉପରେ, ଆପଣ ହାର୍ଟ ଆଉ ଟ୍ରେସ୍ କମ ନିଅନ୍ତୁ। ଲାଇଫରେ ଯେକୌଣସି କାମ ବି କରୁଛନ୍ତି ଟ୍ରେସ୍ କମ ନେଇକିନା କାମ କରନ୍ତୁ। ଆପଣ ବହୁତ, ଆପଣ ଶରୀରକୁ ପ୍ରାଧାନ୍ୟ ଦିଅନ୍ତୁ, କାହିଁକିନା ଆପଣ ହାର୍ଟର ପ୍ରୋବ୍ଲେମର ଚାନ୍ସ ରହିଛି। ଟ୍ରେସ୍ ଏବଂ ବୟସ ଅନୁସାରେ ମୁଁ କହୁଛି, ଗୋଟେ ବୟସ ଅନୁସାରେ ରାଶିର ପ୍ରଭାବ ରହିଛି। ଯୋଉମାନେ ବି କଣ କହୁଛନ୍ତି ନା, ଏ ସମସ୍ତଙ୍କ ପାଇଁ ୱାର୍କିଂ କରିବନି। କାହିଁକିନା ଯୋଉମାନଙ୍କର ବୟସ ହେଇଛି ତାଙ୍କର ଦେଖିବା କେତେ ବର୍ଷ ହେଲାଣି, ତାଙ୍କର ଆକ୍ଚୁଆଲି ତାକୁ ଜାତକ ଅନୁସାରେ ଦେଖିଲା ପରେ ଆପଣ ଜାଣିପାରିବେ। ରେମିଡି ଆପଣଙ୍କ ପାଇଁ କଣ ଅଛି, ଟିପ୍ସ ଉପାୟ? ପ୍ରତ୍ୟେକ ରବିବାର ସୂର୍ଯ୍ୟଙ୍କୁ ଆପଣ ମାନେ ଆପଣ ସ୍ନାନ ସରିଲା ପରେ ଜଳ ଅର୍ପଣ କରନ୍ତୁ। ଯୋଉ ଜଳ ଅର୍ପଣ କରୁଛନ୍ତି ଖାଲି କରନ୍ତୁ ନାହିଁ। ଯଦି ଖାଲି କରୁଛନ୍ତି ପ୍ରୋବ୍ଲେମ ରହିବ। ଓକେ, ଖାଲି କେବେ କରନ୍ତୁନି।
ସୂର୍ଯ୍ୟଙ୍କୁ ଜଳ ଅର୍ପଣ ଯଦି କରୁଛନ୍ତି, ସେଥିରେ ଆପଣ କଳା ଖସା ଆଉ ଗୁଡ ମିଶେଇକିନା କରନ୍ତୁ, କିଛି କଳା ଖସା ଦାନା ଆଉ ଗୁଡ ମିଶେଇ କରନ୍ତୁ, ବହୁତ ପୁଣ୍ୟ ହବ। ଆଉ ଯଦି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରୁଛନ୍ତି, ଯଦି ତା ପାଖରେ ଆପଣ ଗୋଟେ ଅସ୍ତ ଗଛକୁ ନେଇକିନା ଯଦି ପ୍ରତିଦିନ ଜଳ ଅର୍ପଣ କଲେ, ଆହୁରି ଡେଭଲପମେଣ୍ଟ ଆପଣଙ୍କର ହବ। ଅସ୍ତ ଗଛ, ଅଶ୍ୱସ୍ଥ ଗଛ ଯୋଉ ଆମକୁ କହୁଛେ, ତାକୁ ଯଦି ଆମେ ନେଇକି ତାରି ଉପରେ ଯଦି ଜଳ ଅର୍ପଣ କରିବା, 12 ଥର ସୂର୍ଯ୍ୟାୟ ନମଃ ଆଦିତ୍ୟାୟ ବିଶ୍ଲେଷଣ ପାଠ କରିକିନା ଯଦି ଆମେ ତାକୁ ଜଳ ଅର୍ପଣ କରିବା, ବହୁତ ଆମ ଲାଇଫରେ ଡେଭଲପମେଣ୍ଟର ଚାନ୍ସ ରହିବ। ଆଉ ମାର୍କଣ୍ଡେୟ ପୁରାଣ ହେଲା, ଆଦିତ୍ୟ ହୋମ ପାଠ ହେଲା, ତାକୁ ପଢନ୍ତୁ। ମାରୁନ କିମ୍ବା ସୁନା ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କ ପାଇଁ ବହୁତ ପଜିଟିଭ ରହିବ। ୟେଲୋ କଲର ବା ମେରୁନ କଲର ସୁନା ରଙ୍ଗର ପୋଷାକ ପିନ୍ଧିଲେ ବହୁତ ପଜିଟିଭ ରହିବ। ଓମ୍ ମାନେ ସୂର୍ଯ୍ୟାୟ ନମ ମନ୍ତ୍ର 108 ଥର ଯଦି ଜପ କରିବେ, ବହୁତ ଆପଣଙ୍କ ପାଇଁ ରହିବ। ଆପଣ ଇଷ୍ଟ ଦେବ, ତା ସହିତ ଆପଣ ଇଷ୍ଟ ଦେବକୁ ନିଶ୍ଚିତ ଭାବରେ ଜପ କରନ୍ତୁ। ଆପଣଙ୍କୁ ଯିଏ ହେଲ୍ପ କରିବ, ଆପଣଙ୍କ ଲାଇଫରେ ଯିଏ ସବୁବେଳେ ଆପଣଙ୍କ ସାଥିରେ ରହନ୍ତି, ଆପଣଙ୍କ ଇଷ୍ଟ ଦେବଙ୍କୁ ସବୁବେଳେ ସ୍ମରଣ କରନ୍ତୁ। ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ଡେଭଲପ ହବ। ନିଶ୍ଚିତ ଭାବରେ କେହି ରୋକିପାରିବେନି, କାହିଁକିନା ଆପଣଙ୍କ ବହୁତ ଆପଣ ଖରାପ ସମୟ ଚାଲିଥିଲା, ଏବେ ହିଁ ଆପଣଙ୍କ ଲାଇଫରେ କିଛି ପରିବର୍ତ୍ତନ ହବାକୁ ଯାଉଛି। ନମସ୍କାର। ଯଦି ଭିଡିଓଟି ଭଲ ଲାଗୁଥାଏ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ନ୍ୟୁ ନ୍ୟୁ ଟପିକ୍ସ, ନ୍ୟୁ ନ୍ୟୁ ଭିଡିଓ ଆଣିବାକୁ ଟ୍ରାଏ